ଜଙ୍ଗଲୀ ମୃତ୍ୟୁକୁ ନେଇ ତନାଘନା। ଓଡ଼ିଶାର ୱାଇଲ୍ଡ ଲାଇଫ୍ କ୍ରାଇମ୍ କଣ୍ଟ୍ରୋଲ ବ୍ୟୁରୋର ଦୁଇଜଣିଆ ଟିମ୍ ବଡ଼ ଅଫିସରଙ୍କ ବିରୋଧରେ ହେବ କି କାର୍ଯ୍ୟାନୁଷ୍ଠାନ। କିଏ ମାରିଲା, କିଏ ପୋତିଲା, ଦାନ୍ତ ଗାଏବ ହେବା ପରେ ବି କିଭଳି ଜାଣିପାରିଲାନି ବନ ବିଭାଗ। ଆଠଗଡ଼ ବନଖଣ୍ଡ ମାଟି ତଳୁ ହାତୀ କଙ୍କାଳ ଉଦ୍ଧାର ହେବା ଘଟଣାର ତଦନ୍ତ କରିବାକୁ ଓଡ଼ିଶା ଆସିଛି କେନ୍ଦ୍ରୀୟ ଟିମ୍। ୱାଇଲ୍ଡ ଲାଇଫ୍ କ୍ରାଇମ୍ କଣ୍ଟ୍ରୋଲ ବ୍ୟୁରୋର ଦୁଇଜଣିଆ ଟିମ୍ ବଡ଼ମ୍ବା ଯାଇ ହାତୀ ପୋତା ଯାଇଥିବା ସ୍ଥାନ ଅନୁଧ୍ୟାନ କରିଛି। ସ୍ଥାନୀୟ ଗ୍ରାମବାସୀଙ୍କ ସହ ହାତୀ ମଡ଼କ ନେଇ ଆଲୋଚନା କରିବା ସହିତ ବନ ବିଭାଗ ପ୍ରସ୍ତୁତ କରିଥିବା ରିପୋର୍ଟ ଅନୁଧ୍ୟାନ କରିଛି। ତେବେ ହାତୀ ମାରି ପୋତିବା ଘଟଣାରେ ଏକାଧିକ ବନ କର୍ମଚାରୀଙ୍କ ସମ୍ପୃକ୍ତିକୁ ନେଇ ଚିନ୍ତା ବ୍ୟକ୍ତ କରିବା ସହିତ ଆସନ୍ତାକାଲି ଏସ୍ଆଇଟି ଟିମ୍ ସହ ଆଲୋଚନା କରିବ କେନ୍ଦ୍ରୀୟ ଟିମ୍। उनके साथ गया था उनके ऑफिस में, पहले कॉर्डन साहब से मिले हैं और जो एसआईटी हैं उनसे फिर मिलेंगे जाके। फिर यहां से हम लोग कल भुवनेश्वर वापस जाएंगे, उसके बाद हम लोग एक दो दिन और रहेंगे तो उनसे स्टे मिल लेंगे। हाँ, ये तो चल रहा है, अभी इन्वेस्टिगेशन स्टार्ट हुआ है, ये तो चल रहा है। इसके ज्यादा अभी कुछ नहीं बता पाएंगे, फिर फर्दर इन्वेस्टिगेशन जो भी होगा तब देखा जाएगा। ବନ ବିଭାଗର ଏକ ଟିମ୍ ମାଟି ଖୋଳି ହାତୀର ଗଳିତ କଙ୍କାଳକୁ ଠାବ କରିଛି। ହାତୀକୁ ପ୍ରାୟ 2 ବର୍ଷ ତଳେ ହତ୍ୟା କରି ଦାନ୍ତ କାଟି ନେବା ପରେ ପୋତି ଦିଆଯାଇଥିବା ଅନୁମାନ କରାଯାଉଛି। ଘଟଣାରେ ସମ୍ପୃକ୍ତି ଅଭିଯୋଗରେ ଫରେଷ୍ଟର ସହଦେବ ସୋରେନଙ୍କୁ ନିଲମ୍ବନ କରାଯାଇଥିବା ବେଳେ କାର୍ଯ୍ୟାନୁଷ୍ଠାନ ପୂର୍ବରୁ ରେଞ୍ଜର ହରିଶ ଚନ୍ଦ୍ର ପ୍ରଧାନ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଆଉ ବର୍ତ୍ତମାନ ସେ କଙ୍କାଳ ଯେଉଁ ଉଦ୍ଧାର କରାଗଲା ସେଥିରେ ଆମର ସାତକୋଶିଆର ଡାକ୍ତର ଯିଏ ଅଛନ୍ତି ପଶୁ ଚିକିତ୍ସକ, ସିଏ ତାକୁ ପ୍ରାଣୀ ଚିକିତ୍ସକ, ସିଏ ତାକୁ କଲା ପରେ ସିଏ ଗୋଟେ 15-20 ବର୍ଷର ହାତୀ ବୋଲି ଅନୁମାନ କରିଛନ୍ତି। ଆଉ ଅଣ୍ଡିରା ହାତୀ ବୋଲିକିରି ବି ଜଣାପଡ଼ୁଛି ବୋଲି କହିଛନ୍ତି। ତ ଏ ବର୍ତ୍ତମାନ ସେଇଟା ଆମର ଅନୁସନ୍ଧାନ ଚାଲିଛି, ଯେଉଁମାନେ ସେଥିରେ ଅଛନ୍ତି ଆମେ ପ୍ରାୟ 3-4 ଜଣଙ୍କୁ ଆଣିକରି ଆମେ ଯେଉଁମାନଙ୍କର ଇନଭଲ୍ଭମେଣ୍ଟ ଥିଲା ତାଙ୍କୁ ଧରିଛୁ। କେଉଁଠି ମାଟି ତଳୁ ହାତୀ କଙ୍କାଳ ବାହାରୁଛି ତ ଆଉ କେଉଁଠି ଗୁଳି ଖାଇ ଛଟପଟ ହୋଇ ହାତୀର ଜୀବନ ଯାଉଛି। ଗତ କିଛି ମାସ ଭିତରେ 10ରୁ ଅଧିକ ହାତୀଙ୍କ ମୃତ୍ୟୁ ହୋଇଥିବା ବେଳେ ବନ ବିଭାଗର କାର୍ଯ୍ୟକାରିତା ଉପରେ ପ୍ରଶ୍ନ ଉଠିଛି। ତେବେ ହାତୀ ମାରି ପୋତିବା ଘଟଣାରେ ସିଧାସଳଖ ବନ କର୍ମଚାରୀଙ୍କ ସମ୍ପୃକ୍ତି ଥିବା ଜଣାପଡ଼ିବା ପରେ ଏବେ ବନ ବିଭାଗର ବଡ଼ ବାବୁଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ହେଉଛି ତା ଉପରେ ସମସ୍ତଙ୍କ ନଜର। ଅନୁଗୁଳରୁ ତାପସ ଦାସ, ଆଠଗଡ଼ରୁ ସୁଶାନ୍ତ ସାହୁଙ୍କ ସହ, ଭୁବନେଶ୍ୱରରୁ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।